30 ବର୍ଷ ଡୋରିଙ୍କ ମୁହଁଟି ଆମେ ଆପଣଙ୍କୁ ସିଧାସଳଖ ଦେଖାଇବାରେ କଷ୍ଟ ଅନୁଭବ କରୁଛୁ, କାରଣ ତାଙ୍କ ଶରୀର ମୁହଁର ଅବସ୍ଥା ଏପରି ହୋଇଯାଇଛି ଯେ ତାହା ଦେଖିବା ଅତି କଷ୍ଟଦାୟକ ଅଟେ। ଯେଉଁ ବୟସରେ ସେ ଫୁଲ ପରି ଉଡ଼ି ବୁଲିବା କଥା, ସେହି ବୟସରେ ସେ ଅଚଳ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି, ଏପରିକି ନିଜର ଯୁବାବସ୍ଥା ହରାଇବାକୁ ବସିଲେଣି। ବରଗଡ଼ ସହର ୱାର୍ଡ ନମ୍ବର 3 ପଞ୍ଚାୟତ କଲେଜ ପଛ ପାଖରେ ସ୍ୱାମୀ ଅର୍ଜୁନ ପଟେଲଙ୍କ ସହିତ ତାଙ୍କର 8 ବର୍ଷର ପୁଅ ସହିତ ହସଖୁସିରେ ଜୀବନ କାଟୁଥିଲେ ଡୋଳି। ହେଲେ ଅଜଣା ରୋଗ ସାଜିଲା ତାଙ୍କ ପାଇଁ କାଳ। କୌରବର୍ଣ୍ଣ ଶରୀର ଧୀରେ ଧୀରେ ଗାଢ଼ ନୀଳ ପଡ଼ିଗଲାଣି, ଗୋଡ଼ ହାତ ନଖ ସବୁ କଳା ଝିମ୍ଝିମ୍ ହୋଇଯାଇଛି। ତା ସହିତ ତାଙ୍କ ମୁଣ୍ଡର ଚୁଟି ସବୁ ଛଡ଼ିଯିବା ସହିତ ଛାତିରେ ଅସହ୍ୟ ଯନ୍ତ୍ରଣା ହେଉଛି। ଏଭଳି ମାରାତ୍ମକ ରୋଗ ବିଷୟରେ ଅଜ୍ଞ ତାଙ୍କ ପରିବାର ଲୋକେ। ଖଟିଲେ ଯେଉଁମାନେ ପେଟ ପୋଷନ୍ତି ସେମାନେ ଚିକିତ୍ସା କରିବାକୁ କେଉଁଠି ଟଙ୍କା ପାଇବେ? ତଥାପି ଅନେକ ଚେଷ୍ଟା କରିଛନ୍ତି, ଅର୍ଥ ଅଭାବ ଯୋଗୁଁ ଡୋଳିର ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହିଁ, ଫଳରେ ରୋଗ ବଢ଼ି ବଢ଼ି ଚାଲିଛି ଏବଂ ଡୋଳିଙ୍କ ଅବସ୍ଥା ଅଧିକ ଖରାପ ହୋଇଗଲାଣି। ଆଜ୍ଞା, ମୋ ନାଁ ସୋସିଦେବ ପଟେଲ, ମୋ ଝିଅ ନାଁ ହେଉଛି ଆଜ୍ଞା ଡୋଲି ପଟେଲ। ଆଜ୍ଞା, ମୋର ଝିର ତା ଦେହ ମୁଡ଼ ଆଜ୍ଞା ପୁରା କୋଲିଆ ଏନ୍ତା ପୁରା ଶାଗୁଆ ହେଇଯାଇଛି। ଆଜ୍ଞା, ଯେତେ ପଇସା କୁଡ଼ ଯେତେ ସବୁ ଥିଲା ଆଜ୍ଞା ସବୁ ଖର୍ଚ୍ଚା ପୁରା ତା ପିସାରେ ସବୁ ପୁରା ଖର୍ଚ୍ଚା କରିଦେଲୁ ନା ଆଜ୍ଞା। ଆଉ ଏହା ଆମର ପାଖେ ତାହାକେ ଦେଖଭାଲ କରିବା ଲାଗି କିଛି ପଇସା ପୁଷି କିଛୁ ନାଇଁନ। ସେ ତାର ବାପା ତ ଆଜ୍ଞା କମ୍ ପଇସା ପାଏସନ୍, ହେତ୍କି ତ କେନ ହେବା ଦେଖ। ସେ ମୋର ଜୁଆଁ ବି କେତେ ଖର୍ଚ୍ଚା ପର୍ଚ୍ଚା ପୁରା ବହୁତ ପୁରା ପଇସା ଆଜ୍ଞା ଖର୍ଚ୍ଚା କରିଦେଲୁ ନ ବେଲେ ଆମର ପାଖେ ଇହାଦେ ନାଇଁନ କିଛୁ ବେଲେ ହେଲା ତ ଆଜ୍ଞା ବେଲେ ହେଲା ଭାବୁଛୁ ହେଲା କାଣା କେନ୍ତା କେନ୍ତା କର୍ମୁ ବୋଲିକିରି ଭାବୁଛୁ ବେଲେ ଆଜ୍ଞା ମୋଟା ଯଦି କରତେ ବେଲେ ମୋର ଝିଅ ଆଜ୍ଞା 30 ବରଷ ହେଉଛି, ତାର ଛୋଟଟେ ଛୁଆ ବି ଅଛି ବେଲେ କିଛୁ ଯଦି ସରକାର ଯଦି ମୋର ଛୁଆର ଯଦି ଜୀବନଟା ଯଦି ବଞ୍ଚେଇ ପାରତେ ବେଲେ ଆଜ୍ଞା ସବୁର ପୁରା ଉନ୍ନତି କରିଛନ୍ତି ଆଜ୍ଞା। ସମସ୍ତେ ପୁରା ମୋ ଛୁଆକେ କିଛୁ ସାହାଯ୍ୟ କରୁନ୍। ମୁଇଁ ତ ଯାହା ଥିଲା ଆଜ୍ଞା ମୋର ଘରେ ସବୁ ସରିଗଲାନ, ମୋର ପାଖରେ କିଛୁ ନାଇଁନ ଆଜ୍ଞା। ବହୁତ ଅସୁବିଧାରେ ଇହାଦେ ଚଲୁଛେ, ସେ ବି ଆଜ୍ଞା ପୁରା ବହୁତ ତକଲିଫ ପାଉଛେ ଆଜ୍ଞା। ତାର ଛୋଟେ ବି ଛୁଆ, ସେ ଛୁଆ ବି ଯେନ୍ତା କଥା କହିସି ଆଜ୍ଞା ତମକୁ ମୋରକୁ ବି ନିଜେ ଦେଖିଲେ ପୁରା ଗୁଲଗୁଲା ଲାଗବା ଜାଣିଛ। ସେଦିନ ମୋତେ କହିଲା ଦିଦି ମୋର ମୁଇଁ ପଛେ ଏନ୍ତା ସେ ମୋର ମା କିଛୁ ନା ହନ୍ ବୋଲିକରି କହୁଛି ସେ ଛୁଆ। ଆଜ୍ଞା ତମକୁ ବି ଜାଗା ନଥିଲେ ତମକୁ ବି କିନ୍ତୁ ପୁରା ବହୁତ ଗୁଲଗୁଲା ଲାଗବା ଆଜ୍ଞା। କାଁ କରିମି କହ, ମୁଇଁ ମାଟେ ବୋଲେ ମୁଇଁ ଶୋଇପାରିବି କି ଆଜ୍ଞା? କହନ ନାଇଁ ଶୋଇ ହେବା, ତାର ଏତେ ଗୁଡ଼ଗୁଲା ଶୁଣିଲା ଦେଖିକରି। ସେଥିଲାଗି ଆଜ୍ଞା ମୁଇଁ ଏଇଟା କହୁଛି ଯେ ମୋର ଛୁଆର କିଛୁ କାଣ ହୋଇନ ତ ବରଗଡ଼ ଆଜ୍ଞା ସବୁ ଡାକ୍ତର ପାଠ ସବୁ ସରିଗଲାନ, ଯେତେ ଥିଲା ପଇସା କୁଡ଼ି ବି ଆମର ହାତରେ ଗୁଠେ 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 ବି ନେଲ ପଇସା କୁଡ଼ି କିଛୁ ଆଜ୍ଞା। ସେଥିଲାଗି ସରକାରକେ କିଛୁ କହୁଛି ଯେ କିଛୁ ଯଦି ଉନ୍ନତି ମୋର ଛୁଆ ଲାଗି ଟିକେ ଯଦି କାଣା କରତେ ବେଲେ ଭଲ ହେତା। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ସାମାଜିକ ଅନୁଷ୍ଠାନ ସଙ୍କଳ ପରିବାରକୁ ଖବର ଦିଅନ୍ତି ଡୋଳିର ପରିବାର ଲୋକେ। ଏହାପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଡାକ୍ତର ନିଶାନ୍ତ ଦେବତାଙ୍କ ପାଖରେ ଡୋଳିର ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ଡୋଳିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡୋଳିଙ୍କୁ ଈଶ୍ୱର କାହିଁକି ଏପରି ଏକ ଜୀବନ ଦେଲେ ତାହା ତାଙ୍କୁ ହିଁ ଜଣା। ଏବେ ତା ପାଇଁ ସୁସ୍ଥରେ ବଞ୍ଚିବା ସବୁଠୁ ବଡ଼ କଥା। ଡାକ୍ତରମାନେ ତାଙ୍କୁ ଏକ ନୂଆ ଜୀବନ ଦେବାରେ ସଫଳ ହୁଅନ୍ତୁ, ମାତ୍ର ଏଥିପାଇଁ ଆବଶ୍ୟକ ଅଟେ ପ୍ରଚୁର ଅର୍ଥ। ସରକାରୀ ହେଉ କିମ୍ବା ବେସରକାରୀ, ତାଙ୍କ ପରିବାରକୁ ପାଖ ଛାଡ଼ୁନି। କଲେଜ ବ୍ୟାକ୍ ସାଇଡ଼୍ରେ ଗୋଟେ ପରିବାର ଅଛନ୍, ତାଙ୍କର ପରିବାରରେ ଜଣେ ଡୋଲି ପଟେଲ ବୋଲି ଜଣେ ଅଛନ୍, ଯେଉଁଟି ଯିଏକି 30 ତାଙ୍କର ବୟସ। ସେ ଗୋଟେ ଅଜଣା ରୋଗରେ ଆକ୍ରାନ୍ତ ହୋଇକି ରହୁଛନ୍, ତାଙ୍କର ସମ୍ପୂର୍ଣ୍ଣ ଶରୀର ତାଙ୍କର କଳା ପଡ଼ିଯାଉଛି। ଧୀରେ ଧୀରେ ତାଙ୍କର ମୁଣ୍ଡର ଚୁଟି ଝଡ଼ିଯିବାର ସାଙ୍ଗେ ଟୋଟାଲ ବଡ଼ି କଳା ହୋଇଗଲାନ। ଏ ରୋଗକେ ନେଇକରି ଆମେ ବିଭିନ୍ନ ଜାଗାରେ ଦେଖାଇଲା ପରେ ବି କିଛି ତାର ଡାଇଗ୍ନୋସିସ୍ ନାଇଁ ହୋଇପାରିଛି। ଖବର ପାଇଲା ପରେ ଆମେ ତାଙ୍କୁ ସ୍ଥାନୀୟ ମେଡ଼ିକାଲକୁ ନେଇଥିଲୁ, ଡକ୍ଟର ନିଶାନ୍ତ ଦେବତାକୁ ଦେଖାଇଥିଲୁ। ତାପରେ ତାଙ୍କର ଆଡ଼ଭାଇସ୍ରେ ଆମେ ତାଙ୍କୁ SBB ମେଡ଼ିକାଲ କଟକ ପହଞ୍ଚାଇଛୁ। କଟକରେ ତାଙ୍କର ଚିକିତ୍ସା କରାଯାଉଛି। ସେମାନେ ଆର୍ଥିକ ସ୍ଥିତି ତାଙ୍କର ବହୁତ ଦୁର୍ବଳ ଅଛି। ଆପଣମାନେ ଯଦି କିଛି ସହଯୋଗର ହାତ ବଢ଼େଇବେ, ସରକାରୀ ହେଉ କିମ୍ବା ବେସରକାରୀ, ଯଦି ଆପଣମାନେ ସହଯୋଗ କରିବେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିଯିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ब्यूरो रिपोर्ट कलिंगा टीवी 24।